नमस्कार अर्गस अपडेट को स्वागत करछी मु स्वप्ना नजर पकाइबा वर्तमान रा हेडलाइंस उपरे वर्षा अनुभव घरोई कळी पुरीघाट थाना रे पूणी एतला देले अभिनेत्री वर्षा प्रियदर्शिनी वायरल वीडियो को नै लिखित अभिजोग कहले भाव मूर्ति बिगाड़ीबा पई षडयंत्र परी मामलारे डीजीपी को एथिक्स पाठ तदंत प्रक्रिया को तर्जमा करिबारु गणमाध्यम को एथिक्स सिखाइले डीजीपी अभय कहले एसआईटी टीम को आक्षेप करिबा दुर्भाग्यजनक नयागढ़ सदर थानार तत्कालीन आईआईसी को नारे सांघातिक अभियोग हत्याकारी को फसाई देवाक होइतिला लक्ष लक्ष टंकार डील मर्डर पर छुट्टी में रहा सह लक्षाधिक टंकार प्लॉट किणिथिले रीना राणी राजधानी कॉलेज छात्रों ठारु लूट स्प्रे करी अचेत करिबा परे लुटी नेले मोबाइल और पर्स मुर्मुस अवस्था रे भुवनेश्वर क्लब पछपटु उद्धार अभियोग परे पुलिस रा तनाघना कटक बिडानासी रे चांचल्य गोटिए घरु मां झियों को मृतदेह उद्धार मृत्युर कारण स्पष्ट पुलिस रा तदंत जारी बंगाल रे बढ़ला दीदी अड़ुआ छुटुची नेता मंत्री और विधायकों इस्तफार सुओ दुई दिन में टीएमसी छाड़े तीन हेवी वेट नेता एपटे बीजेपी विजय मंत्र बेंगल गस्तरे गृहमंत्री अमित शाह अस्तरंग अंधारी शासन अंगनवाड़ी केन्द्र निर्माण में महाघोटाला कार्य बंद निर्देश पर भी तहसिलदारों कथा को मानुना विडीओ जेई ब्लक अध्यक्ष इशारे चली कम अभोग आने क्रमवासी एवं शिल्प को हाँ चाष पाई ना 40 वर्ष पर भी आरंभ हो पारा ना जलसेचन प्रकल्प अनिश्चितता मध्य हिड़ी सिंह प्रकल्प भाग्य सेपटे पाल लहड़े अकामी हो पड़ी उठा जलसेचन भाग्य वर्षा अनुभव को घरोई कळी थाना रे पूणी एतला देले अभिनेत्री वर्षा प्रियदर्शिनी वायरल वीडियो को नहीं से पुरीघाट थाना रे लिखित अभियोग करिसंती भावमूर्ति को खराब करिबा पाई वीडियो वायरल करा जाइथिबा से एतला रे दर्शाइछंती तीन दिन तले वर्षा और अनुभव को घरोई कळी रो एक वीडियो वायरल होइथिला मैडम तबे संपर्कित अधिक सूचना देबे भुवनेश्वर प्रतिनिधि इमरान खान इमरान जहां वर्षा अनुभव को घरोई कळीर एक वीडियो सोशल मीडिया रे कहबा जदि वायरल होइतिला तबे एबळी घरोई कळी को सोशल मीडिया रे वायरल करबा केते दूर ठीक से नै मध्यम पुरीघाट थाना रे वर्षा लिखित अभियोग मध्य करछंती देखो स्वप्न अनुभव एवं वर्षा जो कड़ी लग रही थमार ना प्रतिदिन गोटे गोटे नुआ मामला नुआ मोड़ आज जो भाव में खबर मिली गत काली विलंबित राति वर्षा प्रियदर्शनी पुरीघाट थाना एक मामला एतला दायर करतेलार आधार है तीन दिन पूर्व घरे एक कड़ी लगी अनुभव भितर से भिडियो रेकर्ड एक सोशल मीडिया कि भाइराल करता तो से ही भिड जो भाइराल होता है आधार करके पुरीघाट थाना एतला देखते भाबा को आघात लगी घर गड़ी को सोशल मीडिया भाइराल करा जाउची एक मान से सीधा सड़क से अभियोग करेट करपुर पकड़ भाव में घर कड़ी को सोशल मीडिया भाइराल कर भाबा बेग को आघात लगी अभियोग करते जो भाव में जानते हैं अनुभव वर्षा कड़ी जो लगी रही है दिन कु दिन बढ़िवार लगी गोटे पर गोटे नुआ मोड़ सामना को गत काली जो भाव में जानते अनुभव अनुभव महती कटक सदर एसडीजीएम कोर्ट हाजर होते हैं से निज पक्ष रखते जेहेतु वर्षा ना घर हिंसा ठू आरंभ कर मामला को छदीला दिए जो अभियोग आधार कटक सदर एसडीजीएम कोर्ट में काली शुणी होता परवर्त शुणा आसंता वर्ष जानुरी 2015 जानुरी 15 2021 मामलार परवर्त शुणा हम जो भाव में भितर जो कड़ी लगी रही जो वर्षा
ପ୍ରିୟଦର୍ଶନୀ ଯେଉଁ ଅଭିଯୋଗ କରିଥିଲେ ଯେ ତାଙ୍କୁ ଘରେ ହିଂସା, ତାଙ୍କୁ ଅଧିକ ଅତ୍ୟାଚାର ତାଙ୍କ ଉପରେ କରାଯାଉଛି, ତାଙ୍କୁ ମାନସିକ ଚାପ ଦିଆଯାଉଛି, ଅନ୍ୟପଟେ ଅନୁଭବ ତାଙ୍କର ପକ୍ଷ ରଖି କହିଛନ୍ତି ଯେ ସେ ତାଙ୍କ ଯେତିକି ଅଭିଯୋଗ ବର୍ଷା ପ୍ରିୟଦର୍ଶନୀ ଲଗାଇଛନ୍ତି ସବୁ ଭିତ୍ତିହୀନ ଅଛି ଏବଂ ସେ ତାଙ୍କୁ ନ୍ୟାୟ ମିଳିବ ବୋଲି ସେ ଯାହା ମଧ୍ୟ ଗଲି ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ଯେଉଁ ପୁଣି ଗୋଟେ ନୂଆ ମୋଡ଼ ଘଟଣାକୁ ଆସୁଛି ଯେ ଗତକାଲି ରାତିରେ ବର୍ଷା ପ୍ରିୟଦର୍ଶନୀ ପୁରୀଘାଟ ଥାନାରେ ଏକ ଏତଲା ଦାୟର କରିଛନ୍ତି, ଯେହେତୁ ତାଙ୍କର ଘରେ କଳେଇରେ ଏକ ଭିଡିଓ ଭାଇରାଲ ହୋଇଥିଲେ ସୋସିଆଲ ମିଡିଆରେ ତିନି ଦିନ ପୂର୍ବର ସେହି ଘଟଣାଟି ରହିଛି। କିନ୍ତୁ କିଏ ସୋସିଆଲ ମିଡିଆରେ ଭାଇରାଲ କରିଛି, କିଏ ତାଙ୍କୁ ଆକର୍ଷମୂଳକ ଭାବରେ ଭାଇରାଲ କରିଛି ନା ନାହିଁ, କାହିଁକି ଭାଇରାଲ କରିଛି, ୟା ପଛରେ କିଏ ରହିଛି ବ୍ୟକ୍ତି, ତ ଏସବୁ ଉପରେ ତନାଘନା କରିବା ପାଇଁ ସେ ପୁରୀଘାଟ ଥାନାକୁ ସେ ନିବେଦନ କରିଛନ୍ତି ଏବଂ ପ୍ରମାଣ ରହିଛି ପ୍ରକୃତର ଘଟଣା ଯେହେତୁ ସେ ବର୍ତ୍ତମାନ ହିଁ ଏତଲା ଦେଇଛନ୍ତି ଏବଂ ପୁରୀଘାଟ ଥାନା ହିଁ ଏତଲା ରଖିବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସ୍ୱପ୍ନା, ନିଶ୍ଚିତ ଭାବେ ଇମ୍ରାନ ଯଦି କହିବା ଅନୁଭବ, ସାଂସଦ ଅନୁଭବ ମହାନ୍ତି ଯିଏ ରହିଛନ୍ତି ସେ ଆରମ୍ଭରୁ କହି ଆସିଛନ୍ତି ବର୍ଷା ପ୍ରିୟଦର୍ଶନ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ସେ ସବୁ ଭିତ୍ତିହୀନ, କିନ୍ତୁ ଅନୁଭବ ନିଜକୁ ଭଲ ଦେଖାଇବା ପାଇଁ ଏଭଳି ଭାବେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରୁଛନ୍ତି କି? ଦେଖନ୍ତୁ ସ୍ୱପ୍ନା, ଯୋଉ ଭିଡିଓଟି ବର୍ତ୍ତମାନ ଭାଇରାଲ ହେଇଛି କାହିଁକି ନା ଆପଣ ଜାଣିଥିବେ ଏହା ପୂର୍ବରୁ ବି ଯେତେବେଳେ ବର୍ଷା ଅନୁଭବଙ୍କ ଘର ଭିତରେ ସେମାନେ ଯେତେବେଳେ ତାଙ୍କ କଡ଼ି ଲାଗିଥିଲେ ସେହି ସମୟରେ ମଧ୍ୟ ଏକ ଭିଡିଓଟି ଭାଇରାଲ କରିବା ବା ଭିଡିଓ ରେକର୍ଡ ମଧ୍ୟ ଜଣେ ବ୍ୟକ୍ତି କରିଥିଲେ ଯାହାକୁ ନେଇକି ବର୍ଷା ତାକୁ ବିରୋଧ କରିଥିଲେ ଏବଂ ସେ ମଧ୍ୟ ମାମଲା ଅଧିକ ବଢ଼ିଥିଲା, କିନ୍ତୁ ତାପରେ ମଧ୍ୟ ପୁଣି ଥମି ଯାଇଥିଲା। କିନ୍ତୁ ସେ ବିଭିନ୍ନ ସମୟରେ ବିଭିନ୍ନ ମାମଲାକୁ ନେଇକି ସେ ସାମ୍ନାକୁ ଆସିଥିଲେ, କେତେବେଳେ ଛାଡ଼ପତ୍ର ଦେବା ପାଇଁ ସେ ଦିଲ୍ଲୀ ପଟିଆଲା କୋର୍ଟକୁ ଅନୁଭବ ଯେତେବେଳେ ଦିଲ୍ଲୀ ପଟିଆଲା କୋର୍ଟରେ ମଧ୍ୟ ଛାଡ଼ପତ୍ର ଦେବା ପାଇଁ ଏକ ମାମଲା ଦାୟର କରିଥିଲେ ଏବଂ ତାପରେ ବର୍ଷା ସେହି ମାମଲାକୁ କଟକକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିବେଦନ କରିଥିଲେ ଯାହାକି ଏବେ ବି ବିଚାରାଧୀନ ରହିଛି। ଏବଂ ସେପଟେ ଅନୁଭବ ଛାଡ଼ପତ୍ର ଦେବା ପାଇଁ କହୁଥିବା ବେଳେ ବର୍ଷା ପ୍ରିୟଦର୍ଶନୀ ଛାଡ଼ପତ୍ର ନେଉନାହାନ୍ତି, ସେ ନିଜର କ୍ଷତିପୂରଣ ପାଇଁ 15 କୋଟି ଟଙ୍କାରୁ ଉର୍ଦ୍ଧ ଦାବି ସେ କରିଛନ୍ତି। ସେପଟେ ତାଙ୍କର ଘରୋଇ କଳିର ଗୋଟିଏ ପରେ ଗୋଟିଏ ଭିଡିଓ ଯେତେବେଳେ ଭାଇରାଲ ହେଉଛି, ଯେହେତୁ ଗତକାଲି ରାତିରେ ଯୋଉ ଏଫଆଇଆର୍ ଦେଇଛନ୍ତି ବା ଏତଲା ଦେଇଛନ୍ତି 3 ଦିନ ପୂର୍ବରୁ ସେ ଘଟଣାଟି ହେଉଛି, ତ ଘଟଣାଟି କିଏ ଘଟେଇଛି, ଏହି ଭିଡିଓଟି ଭାଇରାଲ କରିଛି କିଏ, କିଏ ସୁଟିଂ କରିଛି ଏବଂ ଯିଏ ବି କରୁଛି ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମଧ୍ୟ ବର୍ଷା ପ୍ରିୟଦର୍ଶନୀ କହିଛନ୍ତି। କିନ୍ତୁ ସେପଟେ ସାଂସଦ ଅନୁଭବ ସିଧାସଳଖ ସେ କହିଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଭାବରେ ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶନୀ ସେ ସବୁ ଭିତ୍ତିହୀନ, ତାର କୌଣସି ଆଧାର ନାହିଁ। କିନ୍ତୁ ଅନ୍ୟପଟେ ବର୍ଷା ପ୍ରିୟଦର୍ଶନୀ ବାରମ୍ବାର କହୁଛନ୍ତି ମୋତେ ମାନସିକ ନିର୍ଯାତନା ଦିଆଯାଉଛି, ମୋତେ ଘରେ ଅଧିକ ଅତ୍ୟାଚାର ମଧ୍ୟ କରାଯାଉଛି, କିନ୍ତୁ ଯେଭଳି ଭାବରେ ତାଙ୍କ ଭିତରେ ଯେଉଁ କଡ଼ି ବର୍ତ୍ତମାନ ଲାଗି ରହିଛି ତାର ସ୍ଥିତି ବା ତାର ସମାଧାନ ହେବାର କୌଣସି ବାଟ ବର୍ତ୍ତମାନ ଦେଖାଯାଉ ନାହିଁ, ଯେହେତୁ ପରବର୍ତ୍ତୀ ଶୁଣାଣି ରହିଛି January 15 ଏବଂ ବର୍ଷାଙ୍କର ଯୋଉ ବର୍ତ୍ତମାନ ଯୋଉ ଭିଡିଓଟି ଭାଇରାଲ ହେଇଛି ଯୋଉ ସେ ଏତଲା ବର୍ତ୍ତମାନ ଦେଇଛନ୍ତି, ତ ଏହି ଭିଡିଓଟି ରେକର୍ଡ କରିଥିଲା କିଏ, ସୁଟିଂ କରିଥିଲା କିଏ, କାହିଁକି ନା ଯେହେତୁ ସେ ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି ତ ସୁଧା ଲୋକ ସ୍ପଷ୍ଟ ହୋଇନାହିଁ କିଏ ଏହି ଭିଡିଓଟି ରେକର୍ଡ କରିକି ଭାଇରାଲ କରିଥିଲା, ଯଦି ଯିଏ ଭାଇରାଲ କରିଥିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ଷା ପୁରୀଘାଟ ଥାନାରେ ନିବେଦନ କରିଛନ୍ତି। ସ୍ୱପ୍ନା, ନିଶ୍ଚିତ ଭାବେ ଇମ୍ରାନ ଆପଣ ଯେଭଳି ସୂଚନା ଦେଉଥିଲେ ବର୍ଷା ଅନୁଭବଙ୍କ ଘରୋଇ କଳିର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତେବେ ଏନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଯିଏ ଏହି ଭିଡିଓକୁ ସୁଟ୍ କରିକି ଭାଇରାଲ କରିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଏତଲାରେ ସେ ଦାବି କରିଛନ୍ତି। ଧନ୍ୟବାଦ ଇମ୍ରାନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ପରି ପ୍ରସଙ୍ଗରେ ପୋଲିସ ଡିଜିଙ୍କ ଏଥିକ୍ସର ପାଠ ପଢ଼ା, ପ୍ରେସ୍ ରିଲିଜ୍ରେ ଦୁର୍ଭାଗ୍ୟଜନକ ଅର୍ଥନୈତିକ ଶବ୍ଦ ପ୍ରୟୋଗ କରିଛନ୍ତି ଡିଜିପି ଅଭୟ, ଯାହା ପ୍ରମାଣିତ କରୁଛି ମୁକ୍ତ ଗଣମାଧ୍ୟମକୁ ଡିଜିପିଙ୍କ ଚ୍ୟାଲେଞ୍ଜ। ତଦନ୍ତ ପ୍ରକ୍ରିୟାକୁ ତର୍ଜମା କରିବା କ'ଣ ଅଗଣତାନ୍ତ୍ରିକ, ଦେଖନ୍ତୁ ଏହି ରିପୋର୍ଟ। ପରି ମାମଲାରେ ଡିଜିପିଙ୍କ ଏଥିକ୍ସ ପାଠ, ଗଣମାଧ୍ୟମ ତଦନ୍ତ ପ୍ରକ୍ରିୟାକୁ ତର୍ଜମା କରିବାକୁ ଏଥିକ୍ସର ପାଠ ପଢ଼ାଉଛନ୍ତି ପୋଲିସ ମୁଖ୍ୟ ଅଭୟ। ଦୁର୍ଭାଗ୍ୟଜନକ ଅନୈତିକ ଶବ୍ଦ ବ୍ୟବହାର କରିଛନ୍ତି। ପ୍ରଶ୍ନ ହେଉଛି ତଦନ୍ତ ଚାଲିଥିବା ବେଳେ ପକ୍ଷ ବିପକ୍ଷ ମତ ରଖିପାରିବେ ନା ନାହିଁ, ଗଣମାଧ୍ୟମ ଭିନ୍ନ ଭିନ୍ନ ମତକୁ ତର୍ଜମା କରିପାରିବ ନା ନାହିଁ, ତଦନ୍ତ ପ୍ରକ୍ରିୟାକୁ ବିଶ୍ଳେଷଣ କରିବା କ'ଣ ଅଗଣତାନ୍ତ୍ରିକ, ଏହା ମୁକ୍ତ ଗଣମାଧ୍ୟମକୁ ଚ୍ୟାଲେଞ୍ଜ ନୁହେଁ କି? କୋର୍ଟରେ ଏଜି କହିଛନ୍ତି ସରକାର ଏସ୍ଆଇଟି ଗଠନ କରିଛନ୍ତି, କିନ୍ତୁ ଡିଜିପି ସ୍ପଷ୍ଟ କରୁନାହାନ୍ତି କେଉଁ ଜଜ୍ ଏସ୍ଆଇଟିକୁ ମନିଟର କରୁଛନ୍ତି। ତେବେ PIL ବିଚାର ସମୟରେ SIT ରିପୋର୍ଟ କୋର୍ଟ ମାଗିବା ସତ ନା ମିଛ? କୋର୍ଟ ମନିଟର SIT ପାଇଁ ସରକାର ଚିଠି ଲେଖିଥିଲେ, ସେ ଚିଠିର ନ୍ୟାୟାଳୟ କ'ଣ ଉତ୍ତର ଦେଇଛନ୍ତି? ଏ ଉତ୍ତର ନକଲ DGP ପ୍ରସ୍ତୁତ କରିପାରିବେ କି? SIT କୋର୍ଟ ମନିଟର କରୁଛନ୍ତି କହିବା ଡାହା ମିଛ, ଯଦି PIL ବିଚାର ପାଇଁ ଯାଇନଥାନ୍ତା SIT ଚିତ୍ରରେ ଥାନ୍ତା କି? DGPଙ୍କୁ ନୈତିକତାର ପ୍ରଶ୍ନ ପରିର ମା ପଚାରିଛନ୍ତି।
ପରୀର ବାର ଦିନ ସକାଳୁ ରାତି ବାର ପର୍ଯ୍ୟନ୍ତ ଥାନାରେ ବସାଇଥିଲା କିଏ। ପରୀ ମାଆକୁ ନିଦ ଲାଗିଯିବାରୁ ଥାନାରେ ଗାଳି କରିଥିଲା କିଏ। ପରୀର ବଡ଼ ବାପା ବଡ଼ ମାଆଙ୍କୁ ଥାର୍ଡି ଗିରି ଦେଇଥିଲା କିଏ। ପରୀର ମାଆ ବାବୁଲି ନାୟକ ଅରୁଣ ସାହୁଙ୍କ ନାଁ ନେଲେ। ଏମାନଙ୍କୁ ତଦନ୍ତ ପରିସରକୁ ନିଆଗଲା ନାହିଁ କାହିଁକି। ବୋଥ୍ରା ବନ୍ଦ ଲଫାପାରେ କୋର୍ଟକୁ ତଦନ୍ତ ଅଗ୍ରଗତି ରିପୋର୍ଟ ଦେଲେ। ହେଲେ ଭାଇରାଲ ହେଉଥିବା ରିପୋର୍ଟ କିଏ ଲିକ୍ କଲା? ଯଦି ରିପୋର୍ଟ ମିଛ, ବୋଥ୍ରା ସ୍ପଷ୍ଟୀକରଣ ଦେଲେ ନାହିଁ କାହିଁକି। ପରିସ 5000 ପିଲା ନିଖୋଜ, ଏମାନଙ୍କୁ ଖୋଜିବାରେ ଅଭୟଙ୍କ ପୋଲିସ ବିଫଳ କାହିଁକି? ଡିଜିପି ପୋଲିସର ସୁରକ୍ଷା ପାଇଁ ନା ସାଧାରଣ ଓଡ଼ିଆଙ୍କ ପାଇଁ, ଗଣମାଧ୍ୟମକୁ ଦୋଷ ଦେବେ ନା ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେବେ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନୟାଗଡ଼ ପରୀ ହତ୍ୟାକାଣ୍ଡକୁ ନେଇ ନୟାଗଡ଼ ସଦର ଥାନାର ତତ୍କାଳୀନ ଆଇଆଇସିଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ହତ୍ୟାକାରୀଙ୍କୁ ଖସାଇ ଦେବାକୁ ହୋଇଥିଲା ସବୁ ପ୍ରକାର ପ୍ରୟାସ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ପରୀ ହତ୍ୟାକାଣ୍ଡ ପରେ ରୀନା ରାଣୀ ଛୁଟିରେ ରହିବା ଏବଂ ଘଟଣାର ମାସକ ପରେ ଲକ୍ଷାଧିକ ଟଙ୍କାର ପ୍ଲଟ୍ କିଣିବା ଏହାର ପ୍ରମାଣ ବୋଲି ଅଭିଯୋଗ ହୋଇଛି। ପରୀ ହତ୍ୟାକାଣ୍ଡର ତଦନ୍ତକୁ ନେଇ ବଡ଼ ପ୍ରଶ୍ନ। ଆରମ୍ଭରୁ ତଦନ୍ତ ବାଟବଣା କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ମାମଲା ରଫା ଦଫା କରିବାକୁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ଅଭିଯୋଗ। ଆରମ୍ଭରୁ ପରୀ ମାମଲାର ତଦନ୍ତ କରୁଥିବା ନୟାଗଡ଼ ସଦର ଥାନା ତତ୍କାଳୀନ ଆଇଆଇସି ରୀନା ରାଣୀ ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ତଦନ୍ତ ବାଟବଣା କରିବାକୁ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଡିଲ୍। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ରୀନା ରାଣୀଙ୍କୁ ପରୀ ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ପଦୋନ୍ନତି ମିଳିବା, ଜୁଲାଇ 18 ଜୁଲାଇ 22 ତାରିଖ ଯାଏ ଛୁଟିରେ ରହିବା ଏବଂ ସବୁଠୁ ବଡ଼ କଥା ହେଲା ପରୀ ହତ୍ୟାକାଣ୍ଡର ମାସକ ପରେ କଟକ ବାଙ୍କୀ ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ପ୍ଲଟ୍ କିଣିବା ଏହାର ବଳିଷ୍ଠ ପ୍ରମାଣ। ଯେଉଁ ଲୋକକୁ ତା କାର୍ଯ୍ୟରେ ଅବହେଳା ମିଛ ବାହାନା କରିକି ସରକାର ତାଙ୍କୁ ତାଙ୍କ କାର୍ଯ୍ୟରୁ ଅନ୍ତର କରିଛନ୍ତି, ପ୍ରକୃତରେ ସିଏ ସେ କାର୍ଯ୍ୟରେ ସହଯୋଗ କରିଛନ୍ତି, ହତ୍ୟାକାଣ୍ଡରେ ସହଯୋଗୀ। ତେଣୁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ, ନୟାଗଡ଼ର ଜନସାଧାରଣ ହିସାବରେ ସରକାରଙ୍କ ପାଖରେ ଦାବି ରଖିବୁ ଯେ ଯେଉଁ SIT ତଦନ୍ତ ହେଉଛି, କମସେ କମ୍ SIT ତଦନ୍ତ ଭିତରେ ଏହି ଅଧିକାରୀ ଜଣକ ନିହାତି ତଦନ୍ତର ପରିସରଭୁକ୍ତ ହେବା ଆବଶ୍ୟକତା ଅଛି। ପ୍ରକୃତ ଭାବରେ ଇନଭେଷ୍ଟିଗେସନ୍ ନ କରିବା ପାଇଁ ସେ ଛୁଟି ନେଇଥିଲେ ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ଉଚିତ ମୂଲ୍ୟ ମିଳିଛି, ସରକାର ତରଫରୁ ପ୍ରମୋସନ୍ ମିଳିଛି ଏବଂ ଆର୍ଥିକ ସାହାଯ୍ୟ ମିଳିଛି, ଯାହାଫଳରେ କି ସେ ଗୋଟେ ମୂଲ୍ୟବାନ ଜାଗା ନୟାଗଡ଼ କିଣିପାରିଲେ। ଯଦି ପ୍ରଶାସନ ଚାହୁଁଛି ପରୀର ହତ୍ୟାକାଣ୍ଡକୁ ଧରିବା ପାଇଁ, ତାହେଲେ ରୀନା ରାଣୀ ସାହୁକୁ ଅନ୍ତର୍ଭୁକ୍ତ କରାଯାଉ, ତାକୁ ଇନକ୍ୱାରି କରାଯାଉ, SIT ତାକୁ ଇନକ୍ୱାରି କରୁ ଏବଂ ପ୍ରକୃତ ସତ୍ୟାସତ୍ୟ ପ୍ରକାଶ କରାଯାଉ। ତତ୍କାଳୀନ ଆଇଆଇସି ରୀନା ରାଣୀ ସାହୁ ଅଭିଯୁକ୍ତକୁ ଖୋଜିବା ବଦଳରେ ବାରମ୍ବାର ପରୀର ବାପା ମାଆଙ୍କୁ ଉଠାଇ ନେଉଥିଲେ, ମାମଲା ରଫା ଦଫା କରିବାକୁ ଦେଉଥିଲେ ମାନସିକ ନିର୍ଯାତନା, ଥାନାରେ ଘଣ୍ଟା ଘଣ୍ଟା ବସାଉଥିଲେ, ଯାହା ପ୍ରମାଣିତ କରିଛି ତତ୍କାଳୀନ ଆଇଆଇସି ରୀନା ରାଣୀ ଚାହୁଁଥିଲେ ମାମଲା ସେହି ଥାନାରେ ରଫା ଦଫା ହୋଇଯାଉ। ଆମେ ଚାହୁଁଛୁ କି ଆଇଏସିଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଯଦି ମିଡ଼ିଆ ବି ଆମ ପଛରେ ଲାଗିନଥାନ୍ତେ, ତାହେଲେ ବି ଏତେ ଆଡ଼କୁ କଥା ଯାଇନଥାନ୍ତା। ଆମକୁ ସେଇଠି ଥାନା ଭର୍ତ୍ତି କରିକି ଗୋଟେ ଫ୍ରଡ଼୍ କେସ୍ ଆମକୁ ବି କହିଛନ୍ତି, ତମ ନାଁରେ ଆମେ ଫ୍ରଡ଼୍ କେସ୍ ତମକୁ ବି ଥାନାରେ ପୁରେଇଦେବୁ। ତମେ ଯଦି ମିଡ଼ିଆରେ ପାଟି ଖୋଲିବ କି କହିବ, ମିଡ଼ିଆରେ କିଛି କୁହନି, ପାଟି କରନି, କାହାକୁ କିଛି କହିବନି, ଚୁପ୍ ହେଇକି ରୁହ। ଆମକୁ ଏମିତି ଜୋର ଜବରଦସ୍ତ ଆଜ୍ଞା କରିଛନ୍ତି। ଆମେ ଚାହୁଁଛୁ କି ଆମ ଝିଅକୁ ନ୍ୟାୟ ମିଳୁ। ସେ ଆଇଆଇସି ହୁଅନ୍ତୁ, SP ହୁଅନ୍ତୁ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେ କି ମନ୍ତ୍ରୀ ହୁଅନ୍ତୁ କି ବାବୁଲ ନାୟକ ହୁଅ, ବାବୁଲ ନାୟକ ବି ଏଥିରେ ସମ୍ପୃକ୍ତ ଭାବେ ଅଛି ଆମେ ଯାହା ଜାଣିଛୁ, ସେମାନଙ୍କ ଉପରେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏମିତିଆ ଲୋକ ଯଦି ରହିବେ ଆଉ କୌଣସି ପରି ନ୍ୟାୟ ପାଇପାରିବେନି। ଆରି ଭିତରେ ରୀନା ସାହୁ ରାଣୀ ସାହୁଙ୍କର ଯଦି ଆୟ ବହିର୍ଭୂତ ସମ୍ପତ୍ତିର ବଢ଼ିଛି ବୋଲିକି ସାଧାରଣରେ ଆଲୋଚନା ହେଉଛି, ସେ ସ୍ପଷ୍ଟ କରନ୍ତୁ, ସ୍ପଷ୍ଟୀକରଣ ଦେଇ ତାଙ୍କର ରୋଜଗାରକୁ ଦେଖେଇ ସେ ସ୍ପଷ୍ଟ କରନ୍ତୁ, ଗଣମାଧ୍ୟମରେ କରିପାରିବେ ବା ଅନ୍ୟ ତାଙ୍କ ଉତ୍ତର ଅଧିକାରୀଙ୍କୁ ଦେଇପାରିବେ, ସେ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚିବ। ନଚେତ୍ ଲୋକଙ୍କର ସନ୍ଦେହ ବଢ଼ିବା କଥା, ସନ୍ଦେହ ରହିବା କଥା ସ୍ୱାଭାବିକ। ଯଦି ପରୀ ମାମଲାରେ ରୀନା ରାଣୀଙ୍କ ରହସ୍ୟଜନକ ଭୂମିକା ରହିଛି, ତାହେଲେ ତାଙ୍କୁ କାହିଁକି ଏବେ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? କାହିଁକି ଏବେ ଯାଏ ରୀନା ରାଣୀଙ୍କୁ ତଦନ୍ତ ପରିସରକୁ ନେଇନାହିଁ SIT? କାହା ପ୍ରରୋଚନାରେ କାମ କରୁଥିଲେ ରୀନା ରାଣୀ? କାହା ହାତରେ ରହିଥିଲା ରିମୋଟ କଣ୍ଟ୍ରୋଲ? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଜଧାନୀରେ କଲେଜ ଛାତ୍ରଙ୍କଠାରୁ ଲୁଟ୍, ସ୍ପ୍ରେ କରି ଛାତ୍ରଙ୍କୁ ଅପହରଣ, ଏହାପରେ ଲୁଟ୍ ହୋଇଛି, ଏଭଳି ଅଭାବନୀୟ ଘଟଣା ଘଟିଛି।
ବିବେକାନନ୍ଦ ହସ୍ପିଟାଲ ସମ୍ମୁଖରେ ଲୁଟ୍ର ଶିକାର ହୋଇଛନ୍ତି ଜଣେ ଛାତ୍ର। ଦୁର୍ବୃତ୍ତମାନେ ଏକ ବାଇକ୍ରେ ଆସି ତାଙ୍କୁ ସ୍ପ୍ରେ କରି ଅଚେତ କରିବା ପରେ ତାଙ୍କଠାରୁ ଲୁଟ୍ କରିଛନ୍ତି। ଛାତ୍ରଙ୍କ ମୋବାଇଲ ପର୍ସ ନେଇଯିବା ପରେ ଦୁର୍ବୃତ୍ତମାନେ ତାଙ୍କୁ ଭୁବନେଶ୍ୱର କ୍ଲବ ପଛପଟେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଏନେଇ ଛାତ୍ରଙ୍କ ବାପା ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ପରୀ ଓ ହତ୍ୟା ଘଟଣାରେ ସରୋଜ ସେଠୀ ଓ ତାଙ୍କ ପରିବାରକୁ ଡାକ୍ତରୀ ମାଇନା ପାଇଁ ଉଠାଇ ନେଲା ଏସ୍ଆଇଟି। ପୂର୍ବରୁ ସରୋଜ ସେଠୀ ଏସ୍ଆଇଟି ନେଇ ପଚରା ଉଚରା କରିବା ସହ ଲାଞ୍ଚ ଯାଚୁଥିବାର ଅଭିଯୋଗ ଆଣିଥିଲେ ସରୋଜ। ତେବେ ନୟାଗଡ଼ ପରୀ ଅପହରଣ ହତ୍ୟାକାଣ୍ଡ ଘଟଣା ପରି ହତ୍ୟାକାଣ୍ଡ ମାମଲାରେ ସରୋଜ ସେଠୀ ଓ ତାଙ୍କ ପରିବାର ଲୋକଙ୍କୁ ଡାକ୍ତରୀ ମାଇନା ପାଇଁ ଉଠାଇ ନେଲା ଏସ୍ଆଇଟି। ପୂର୍ବରୁ ସରୋଜ ସେଠୀଙ୍କୁ ଏସ୍ଆଇଟି ନେଇ ପଚରା ଉଚରା କରିବା ସହ ଲାଞ୍ଚ ଯାଚୁଥିବାର ଅଭିଯୋଗ ଆଣିଥିଲେ ସରୋଜ ସେଠୀ। ତେବେ ପରୀ ହତ୍ୟାକାଣ୍ଡ ମାମଲାରେ ସରୋଜ ସେଠୀ ଓ ତାଙ୍କ ପରିବାର ଲୋକଙ୍କୁ ଡାକ୍ତରୀ ମାଇନା ପାଇଁ ଉଠାଇ ନେଲା ଏସ୍ଆଇଟି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ନୟାଗଡ଼ରୁ ଆମ ପ୍ରତିନିଧି ଶିବରାମ ଫୋନିନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବରାମ, ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ଅପହରଣ ହତ୍ୟାକାଣ୍ଡ ମାମଲାରେ ଯିଏ ସରୋଜ ସେଠୀ ଓ ତାଙ୍କ ପରିବାର ଲୋକଙ୍କୁ ଡାକ୍ତରୀ ମାଇନା ପାଇଁ ଉଠାଇ ନେଇଛି ଏସ୍ଆଇଟି, ଅଧିକ ଅପଡେଟ୍ କ'ଣ ଆସୁଛି? ହଁ, ଅଧିକ ଅପଡେଟ୍ ରହିଛି। ଯେତେବେଳେ ସାରା ରାଜ୍ୟ ହୁଟ୍କିଲ୍ ହେଉଛି ପରୀ ହତ୍ୟାକାଣ୍ଡ ଘଟଣାକୁ ନେଇକି, ସେତେବେଳେ ଯେତେବେଳେ ଅଭିଯୁକ୍ତ ସରୋଜ ସେଠୀ ଯାହାଙ୍କୁ ଏସ୍ଆଇଟି ଅଭିଯୁକ୍ତ ସଜାଇବା ପାଇଁ ଚେଷ୍ଟା କରିଥିଲା ବୋଲି ଯାହା ସରୋଜ ସେଠୀ ଅଭିଯୋଗ ଆଣିଥିଲେ ଏବଂ ତାଙ୍କୁ 5 ଲକ୍ଷ ଟଙ୍କାର ପ୍ରଲୋଭନ ମଧ୍ୟ ଯୋଉ ଜଷ୍ଟ ଯାଇଥିବା ନେଇ, ସେ ଏସ୍ଆଇଟିର ମୁଖ୍ୟ ଯିଏ ଅରୁଣ ପ୍ରତାପ ନାୟକ ମଧ୍ୟ ଅଭିଯୋଗ ଆଣିଥିବାର ସିଏ ଆମେ ଦେଖିଥିଲେ। କିନ୍ତୁ ଇତିମଧ୍ୟରେ ଗତକାଲି ଯେତେବେଳେ ପୋଲିସ ବିଭାଗ ପକ୍ଷରୁ ଟୁଇଟ୍ କରାଯାଇଥିଲା ସରୋଜ ସେଠୀ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରୁଛନ୍ତି ଏସ୍ଆଇଟି ମୁଖ୍ୟଙ୍କ ନାଁରେ, ତେବେ ଆଜି ପ୍ରାୟ ଏବେ 10 ମିନିଟ୍ ପୂର୍ବରୁ ଯେତେବେଳେ ଏସ୍ଆଇଟିର ଏକ ସ୍ୱତନ୍ତ୍ର ଟିମ୍ ସରୋଜ ସେଠୀର ଘରେ ପହଞ୍ଚିକି ତାଙ୍କ ମା ଏବଂ ତାଙ୍କ ଭଉଣୀ ଏବଂ ନିଜେ ସରୋଜ ସେଠୀକୁ ପୋଲିସ ଉଠି ନେଇଥିବା ଯାହା ସୂଚନା ରହିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଡାକ୍ତରୀ ମାଇନା କରିବା ପାଇଁ ଏସ୍ଆଇଟି ଉଠି ନେଇଥିବା ଯାହା ସୂଚନା ଆମ ପାଖରେ ରହିଛି। ତେବେ ସରୋଜକୁ ପୂର୍ବରୁ ପଚରା ଉଚରା କରିବା ସହ ଯାହା ସରୋଜ ନିଜେ ଅଭିଯୋଗ ଆଣିଥିଲେ ଏସ୍ଆଇଟି ତାଙ୍କୁ ଲାଞ୍ଚ ଯାଚୁଥିଲେ, ତେବେ ଏହି ଆକ୍ରୋଶରେ ଏସ୍ଆଇଟି ତାଙ୍କୁ ଉଠାଇ ନେଇଛି କି? ତେବେ ଶିବରାମ, ଯାହା ପୂର୍ବରୁ ଏସ୍ଆଇଟି ସରୋଜ ସେଠୀଙ୍କୁ ପଚରା ଉଚରା କରିବା ସହ ଏସ୍ଆଇଟି ଖୋଦ ଲାଞ୍ଚ ଯାଚୁଥିବା ଅଭିଯୋଗ ଆଣିଥିଲେ ସରୋଜ ସେଠୀ, ତେବେ ସେହି ଆକ୍ରୋଶରେ ଏସ୍ଆଇଟି ତାଙ୍କୁ ଉଠାଇ ନେଲା କି? ହଁ, ନିଶ୍ଚିନ୍ତ ଭାବରେ ଗତକାଲି ଆମେ ଦେଖିଥିଲେ ଯେ ନିଜେ ଡିଜିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁଭଳି ଭାବରେ ଟ୍ୱିଟ୍ କରାଯାଇଥିଲା ଏବଂ ଯେଉଁ ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଖବର ପ୍ରସାରଣ କରାଯାଉଥିବା କଥା ଏବଂ ଯାହା ସରୋଜ ସେଠୀ ଏସ୍ଆଇଟି ମୁଖ୍ୟଙ୍କ ନାଁରେ ମିଥ୍ୟା ଭିତ୍ତିହୀନ ଅଭିଯୋଗ ଆଣିଥିବା କଥା ଗତକାଲି ଟ୍ୱିଟ୍ ଏବଂ ସୋସିଆଲ ମିଡିଆରେ ଯାହା ପୋଷ୍ଟ କରାଯାଇଥିଲା ଡିଜିପିଙ୍କ କାର୍ଯ୍ୟାଳୟ ପକ୍ଷରୁ। ଅନ୍ୟପକ୍ଷେ ଆଜି ଦେଖିବା, ଆଜି ଆଜି ସକାଳୁ ସକାଳୁ ତା ବାପା ତ ନାହାନ୍ତି କିନ୍ତୁ ତାଙ୍କ ଘର ଭିତରେ ବସିକି ଯେଉଁଭଳି ଭାବରେ ସରୋଜ ସେଠୀ ଆଉ ତାଙ୍କର ମା ଯିଏ ଶୈଳବାଳା ସେଠୀ ଯିଏ ସେଠାକାର ଆଶା ସେ ସେଠାର ଆଶା ରହିଛନ୍ତି ଏବଂ ତାଙ୍କ ଭଉଣୀକୁ ଆଜି ଏସ୍ଆଇଟି ଯାହା ଉଠେ ନେଇଥିବାର ଅଭିଯୋଗ ଆସିଛି। ଅନ୍ୟପକ୍ଷରେ ଯଦି ଦେଖିବା ଗତକାଲି ସରୋଜଙ୍କ ଭଉଣୀଙ୍କର ନିର୍ବନ୍ଧ ମଧ୍ୟ ଥିଲା, ତେଣୁ ସେ କହୁଥିଲେ ମୋ ଭଉଣୀଙ୍କର ନିର୍ବନ୍ଧ ରହିଛି ତେଣୁ ଆମକୁ କଣ ପାଇଁ ପୋଲିସ ଉଠେଇ ନେଉଛି, ସେମାନେ ଗଲାବେଳେ ମଧ୍ୟ ଏ ଅଭିଯୋଗ ମଧ୍ୟ ଆଣୁଥିଲେ ଏସ୍ଆଇଟି ନାଁରେ। ତେଣୁ ଆମେ ଯଦି ଘଟଣାକ୍ରମକୁ ଯେତେବେଳେ ଦେଖିବା ଯେ ଏସ୍ଆଇଟି ନାଁରେ ଯେତେବେଳେ ଅଭିଯୋଗ ଆଣିଥିଲେ ସରୋଜ ସେଠୀ ଏବଂ ଅଭିଯୋଗକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିଲା ଏବଂ ଏସ୍ଆଇଟି ଅରୁଣ ବଥାଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ଜଣେ ସାବାଳକୁ ନାବାଳିକ ଦର୍ଶାଇ ଦେବା କହିକି ସେ ଯେଉଁଭଳି ଭାବରେ 5 ଲକ୍ଷ ଟଙ୍କାର ପ୍ରଲୋଭନ ଦେଉଥିଲେ ଏବଂ ଅଭିଯୋଗ ସ୍ୱୀକାର କଲେ ତାଙ୍କୁ କମ୍ ସଜା ଦେବାର ଯୋଉ ପ୍ରଲୋଭନ ଦେଖାଉଥିଲେ ଏବଂ 5 ଲକ୍ଷ ଟଙ୍କାର ପ୍ରଲୋଭନ ଦେଇକି ଯେତେବେଳେ ଖଟାକୁ ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ସବୁଠୁ ବଡ କଥା ହେଲା ଯେ ଯେଉଁମାନେ ଅଭିଯୁକ୍ତ ବୋଲି ପଡ଼ିର ବାପା ମା ନିଜେ ଅଭିଯୋଗ ଆଣୁଥିଲେ ଯେ ଗାଁର ଯୋଉ ଗ୍ରାମର ସଭାପତି ରହିଛନ୍ତି ଏବଂ ବାବୁନ ନାୟକ ଯେଉଁମାନେ ରହିଛନ୍ତି ଯେଉଁମାନେ କାନୁ ଭାଇ ରହିଛନ୍ତି ଯେଉଁମାନେ ନାଁରେ ସିଧାସଳଖ ଭାବେ ପଡ଼ିର ବାପା ମାଙ୍କୁ ପଡ଼ିର ବାପା ମା ଯେଉଁମାନଙ୍କ ନାଁରେ ସିଧାସଳଖ ଭାବେ ଅଭିଯୋଗ ଆଣୁଥିଲେ
ସବୁଠୁ ବଡ ଗୁରୁତର କଥା ହେଲା ଯେ ଶରତ ସେଠୀଙ୍କ ଘରକୁ ଏସ୍ଆଇ ଟିମ୍ ସେଇ ଲୋକମାନଙ୍କୁ ହିଁ ନେଇକି ଯାଇଥିଲା ଯେ ତଦନ୍ତ କରିବା ପାଇଁ। ତେଣୁ ଏଇଠି କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏସ୍ଆଇ ଟିମ୍ ସେଇ ଗାଁ ଲୋକଙ୍କ ମାନଙ୍କ ଦ୍ୱାରା ଏବଂ ବାବୁଲ ନାୟକଙ୍କ ଲୋକଙ୍କ ଦ୍ୱାରା ଏସ୍ଆଇ ଟି ପରିଚାଳିତ ହେଉଛି ଏବଂ ଶରତ ସେଠୀଙ୍କୁ ଆଜି ପୋଲିସ ଉଠେଇ ନେଇଥିବାର ଯାହା ଅଭିଯୋଗ ଆସିଛି। ଧନ୍ୟବାଦ ଶିବରାମ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ପ୍ରଦୀପ୍ତ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠୁ ଅଧିକ ଅପଡେଟ୍ ଜାଣିବା। ପ୍ରଦୀପ୍ତ, ଯାହା ପରି ହତ୍ୟାକାଣ୍ଡ ମାମଲାରେ ଏସ୍ଆଇଟି ସରୋଜ ସେଠୀ ଓ ତାଙ୍କ ପରିବାରକୁ ଡାକ୍ତର ମାଇନା ପାଇଁ ଉଠାଇ ନେଇଛନ୍ତି, ତେବେ ପୂର୍ବରୁ ମଧ୍ୟ ସରୋଜ ଅଭିଯୋଗ ଆଣିଥିଲେ ଯେ ଏସ୍ଆଇଟି ତାଙ୍କୁ ଲାଞ୍ଚ ଯାଚୁଛନ୍ତି। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରି ହତ୍ୟାକାଣ୍ଡ ମାମଲାରେ ସରୋଜ ସେଠୀ ଓ ତାଙ୍କ ପରିବାର ଲୋକଙ୍କୁ ଡାକ୍ତରୀ ମାଇନା ପାଇଁ ଉଠାଇ ନେଲା ଏସ୍ଆଇଟି। ପୂର୍ବରୁ ସରୋଜ ସେଠୀ ଏସ୍ଆଇଟି ନେଇ ପଚରାଉଚରା କରିବା ସହ ଲାଞ୍ଚ ଯାଚୁଥିବାର ଅଭିଯୋଗ ଆଣିଥିଲେ ସରୋଜ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ପ୍ରଦୀପ୍ତ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯାହା ନୟାଗଡ଼ର ବହୁ ଚର୍ଚ୍ଚିତ ପରି ଅପହରଣ ହତ୍ୟାକାଣ୍ଡ ମାମଲାରେ ସରୋଜ ସେଠୀ ଓ ତାଙ୍କ ପରିବାରକୁ ଡାକ୍ତରୀ ମାଇନା ପାଇଁ ଏସ୍ଆଇଟି ଉଠାଇ ନେଇଛି ଏବଂ ପୂର୍ବରୁ ସରୋଜ ଯେପରି ଅଭିଯୋଗ ଆଣିଥିଲେ ଏସ୍ଆଇଟି ତାଙ୍କୁ ଲାଞ୍ଚ ଯାଚୁଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ପ୍ରଦୀପ୍ତ। ନିଶ୍ଚିତ ଭାବରେ ସ୍ୱପ୍ନ ଆପଣ ଯୋଉ କଥା କହିଲେ, କିଛି ସମୟ ଆଗରୁ ଅର୍ଥାତ ଆଜି ସକାଳୁ ଏସ୍ଆଇଟି ଶରତ ସେଠୀଙ୍କୁ ଉଠାଇ ଦେଇଥିବାର ସୂଚନା ଯାହା ମିଳୁଛି ଏବଂ ଯାହା ଖବର ରହିଛି ଯେ ତାଙ୍କୁ ହୁଏତ ଡାକ୍ତରୀ ମାଇନା ପାଇଁ ଉଠେଇ ଥାଇପାରନ୍ତି କିମ୍ବା ପୂର୍ବରୁ ଯେଉଁପରି ଭାବେ ତାଙ୍କୁ ପଚରାଉଚରା ପାଇଁ ନେଇଥିଲେ, ଜେରା ପାଇଁ ନେଇଥିଲେ, ସେଥିପାଇଁ ନେଇଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରିଛନ୍ତି କିମ୍ବା କୋଉଥିପାଇଁ ନେଇଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଏବଂ ଯାହା ପ୍ରାଥମିକ ସୂଚନା ରହିଛି ଯେ ତାଙ୍କୁ ଘରୁ ନୟାଗଡ଼ ଯୋଉ ଜିଲ୍ଲା ଚିକିତ୍ସାଳୟ ରହିଛି ସେଠାକୁ ନେଇଥିଲେ ଏବଂ ତାକୁ ସେଠାରୁ କେଉଁ ଜାଗାକୁ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ସରୋଜ ଯାହା ଅଭିଯୋଗ ଆଣିଥିଲେ ପୂର୍ବରୁ ମଧ୍ୟ ଯେ ଏସ୍ଆଇଟି ମୁଖ୍ୟ ତାଙ୍କୁ ଯେଉଁପରି ଭାବେ ଜେରା କରିଥିଲେ, ପାଖାପାଖି 5-6 ଘଣ୍ଟା ଧରିକି ଜେରା କରିଥିଲେ ଏବଂ ତାଙ୍କୁ କିପରି ଭାବେ ଏଇ ଘଟଣାରେ ଫସାଇବା ପାଇଁ ଉଦ୍ୟମ କରାଯାଇଥିଲା ସେ ନେଇ ମଧ୍ୟ ସେ ଅଭିଯୋଗ ଆଣିଥିଲେ ଏବଂ ତାଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ପ୍ରଲୋଭନ ଦେଖାଯାଇଥିଲା ଯେ ଆପଣ ଯଦି ଏଇ ଘଟଣା ପରି ହତ୍ୟାକାଣ୍ଡ ଘଟଣାରେ ଯଦି ମାନି ଯାଆନ୍ତି ଆପଣ କରିଛନ୍ତି ବୋଲି ତାହେଲେ ଆପଣଙ୍କୁ 5 ଲକ୍ଷ ଟଙ୍କା ଯୋଉ 5 ଲକ୍ଷ ଟଙ୍କା ଅର୍ଥ ରାଶି ମିଳିବ ଏବଂ ତା ସହିତ ଯୋଉ ବୟସକୁ ମଧ୍ୟ କମେଇକିରି ଆପଣଙ୍କର ଯୋଉ ସଜା ରହିଛି ତାକୁ ମଧ୍ୟ କମ୍ କରାଯାଇପାରିବ, ଏମିତି ବିଭିନ୍ନ ସେ ଅଭିଯୋଗ ଆଣିଥିଲେ ଏବଂ ତା ସହିତ ସେ ମଧ୍ୟ ଯୋଉ ତାଙ୍କର ଡ୍ରେସ୍ ବା ତାଙ୍କର ପୋଷାକ ଠାରୁ ଆରମ୍ଭ କରିକି ତାଙ୍କର ବିଛଣା ପର୍ଯ୍ୟନ୍ତ ସବୁ ଜିନିଷ ଏସ୍ଆଇଟି ପୂର୍ବରୁ ତାଙ୍କ ଘରୁ ଶରତ ସେଠୀଙ୍କ ଘରୁ ନେଇଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଶରତ ଯାହା ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଧମକଚମକ ମଧ୍ୟ ଦେଇଥିଲେ। ତେଣୁ ଏଇଠି ଗୋଟେ ପ୍ରକାର ବର୍ତ୍ତମାନ ଅସ୍ପଷ୍ଟ ହେଇକି ରହିଛି ଯେ ଶରତ ସେଠୀ ପ୍ରକୃତରେ ସେ ସମ୍ପୃକ୍ତ ଅଛନ୍ତି କି ନା ଏସ୍ଆଇଟି ଶରତଙ୍କ ଅଭିଯୋଗ ଅନୁସାରେ ଏସ୍ଆଇଟି ତାଙ୍କୁ ଏଥିରେ ଫସାଇବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି। ତେଣୁ ଯେତେବେଳେ ଶରତ ସେଠୀଙ୍କ ପ୍ରତିକ୍ରିୟା ମିଳିପାରିବ କିମ୍ବା ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିବ। ତେବେ ପ୍ରଦୀପ୍ତ, ଏଠାରେ ପ୍ରଶ୍ନ ଉଠୁଛି, ପରି ବାପା ମା ଯେ ସିଧାସଳଖ ଯେଉଁ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ, କିନ୍ତୁ ଆମେ କହିପାରିବା କି ସରୋଜ ଏସ୍ଆଇଟିର ଅଫରକୁ ଗ୍ରହଣ କରିଲେନି ବୋଲି ଏସ୍ଆଇଟିର ଆକ୍ରୋଶର ଶିକାର ହୋଇଛନ୍ତି? ସେମିତି ବି ହୋଇଥାଇପାରେ କିନ୍ତୁ ବର୍ତ୍ତମାନ ସେମିତି ତ ସ୍ପଷ୍ଟ ସୂଚନା କିଛି ନାହିଁ। କିନ୍ତୁ ପୂର୍ବରୁ ଯାହା ଆପଣ କହୁଥିଲେ ଯେ ପରୀର ବାପା ମା ସୁଦାମଣି ସାହୁ ଏବଂ ଅଶୋକ ସାହୁ ଯେଉଁ ଲୋକଙ୍କ ନାଁରେ ଅଭିଯୋଗ ଆଣିଥିଲେ ସେ କାନୁ ବେହେରା ହୁଅନ୍ତୁ ବା କାନୁ ନାୟକ ହୁଅନ୍ତୁ ବା ବାବୁଲି ନାୟକ ହୁଅନ୍ତୁ ଯେଉଁମାନଙ୍କ ନାଁ ସେ ନେଇଥିଲେ ପୂର୍ବରୁ ସେମାନଙ୍କୁ ହୁଏତ ଏସ୍ଆଇଟି ଜେରା ପାଇଁ ନେଇଥିଲା, କିଛି ସମୟ ପାଇଁ ଜେରା ପାଇଁ ନେଇଥିଲା କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଛାଡି ଦେଇଥିଲା। ଅର୍ଥାତ ତାଙ୍କୁ ତଦନ୍ତ ପରିସର ଭିତରକୁ ସେମିତି ଯୋଉ ଗୁରୁତର ସହ ନେଇକି ପରିବାପା ମାଙ୍କ ଅଭିଯୋଗକୁ ଗୁରୁତର ସହ ନେଇକି କାର୍ଯ୍ୟାନୁଷ୍ଠାନ ନେବା ଭଳି ସେମିତି ଆଖିଦୃଶିଆ ପଦକ୍ଷେପ ନେଲା ଭଳି କିଛି ଜଣାପଡିନଥିଲା। ସେଥିପାଇଁ ପରିବାପା ମା ବାରମ୍ବାର ଅଭିଯୋଗ କରି ଆସିଛନ୍ତି, ସେ ଗତକାଲି ମଧ୍ୟ ପ୍ରତିକ୍ରିୟାରେ ଅଭିଯୋଗ କରିଥିଲେ ଯେ ଯିଏ ପ୍ରକୃତରେ ଆମେ ଯାହାଙ୍କ ଉପରେ ସନ୍ଦେହ କରୁଛୁ ବା ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସେ ଆମେ ଅଭିଯୋଗ କରୁଛୁ ତାଙ୍କୁ କାହିଁକି ତଦନ୍ତ ପରିସର ଭିତରକୁ ନିଆଯାଉ ନାହିଁ ଏବଂ ବିଶେଷ ଭାବରେ ଏସ୍ଆଇଟି ଉପରେ ତାଙ୍କର ଗୋଟେ ପ୍ରକାର ଭରସା ନଥିଲା ବୋଲି ସେ କହୁଥିଲେ ଏବଂ ଏହାର ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲେ। ନିଶ୍ଚିତ ଭାବେ ପ୍ରଦୀପ୍ତ, ଆପଣ ଯେଭଳି ସୂଚନା ଦେଉଥିଲେ ପରି ହତ୍ୟାକାଣ୍ଡ ମାମଲାରେ ସରୋଜ ସେଠୀ ଓ ତାଙ୍କ ପରିବାର ଲୋକଙ୍କୁ ଡାକ୍ତରୀ ମାଇନା ପାଇଁ ଉଠାଇ ନେଇଛି ଏସ୍ଆଇଟି, ତେବେ ପୂର୍ବରୁ ସରୋଜ ସେଠୀଙ୍କୁ ଏସ୍ଆଇଟି ପଚରାଉଚରା କରିବା ସହ ଲାଞ୍ଚ ଯାଚୁଥିବା ଅଭିଯୋଗ ମଧ୍ୟ ଆଣିଥିଲେ ସରୋଜ ସେଠୀ। ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।
କଟକରେ ଚାଞ୍ଚଲ୍ୟ। କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ସେଲ୍ଟର ଛକ ସ୍ଥିତ ଏସ୍ବିଆଇ କଲୋନୀରେ ଏକ ଘର ଭିତରୁ ମା ଝିଅଙ୍କ ମୃତଦେହ ଉଦ୍ଧାର ହୋଇଛି। ଶିଶୁଟିର ବୟସ 7 ମାସ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ରହି ଛାନ୍ଭିନ୍ ଆରମ୍ଭ କରିଛନ୍ତି। ମୃତକ ଏସ୍ବିଆଇ କଟକ ମେନ୍ ବ୍ରାଞ୍ଚ କର୍ମଚାରୀ ଥିଲେ। ମୃତକଙ୍କ ନାଁ ବର୍ଣ୍ଣସ୍ମିତା ଓଝା ବୋଲି ଜଣାପଡ଼ିଛି। ହତ୍ୟା ନା ଆତ୍ମହତ୍ୟା, ପୋଲିସ ତାହାର ଖୋଲତାଡ଼ ଆରମ୍ଭ କରିଛି। ଷ୍ଟିଲ୍ ସିଟିରେ ଗୁଳିକାଣ୍ଡ। ସୁନା ଦୋକାନୀଙ୍କ ଉପରକୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ରଘୁନାଥପଲ୍ଲୀ ଥାନା ଏସ୍ଟିଆଇ ଫ୍ଲାଏଓଭରରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିଲେ। ଏହାପରେ ବ୍ୟବସାୟୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ସରୋଜ ସାହୁ। ସୁନା ଲୁଟ୍ ପାଇଁ ଗୁଳିମାଡ଼ କରାଯାଇଥିବା ସନ୍ଦେହ ପୋଲିସର ତନାଘନା। ରାଜଧାନୀରେ ପୁଣି ବିଲ୍ଡର କମ୍ପାନୀର ବଡ଼ ଠକେଇ। ଲୋକଙ୍କୁ ଚୂନ ଲଗାଇ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କରିଛି ସଂସ୍ଥା। ଏନେଇ ଉଭୟ ଚନ୍ଦ୍ରଶେଖରପୁର ଓ ଶହୀଦନଗର ଥାନାରେ ଏତଲା ହୋଇଛି। ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ସଂସ୍ଥାର ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘର ଓ ଜମି ଦେବା ନାଁରେ ସମ୍ପୃକ୍ତ ଠକ ଜଣକ ଲୋକଙ୍କୁ ଠକୁଥିଲା। ରାଜଧାନୀରେ ଅଗ୍ନିକାଣ୍ଡ। ରାଜଧାନୀ ଚାଟ୍ ଦୋକାନ ନିକଟରେ ଥିବା ଶ୍ୱେତି ଫାଷ୍ଟଫୁଡ୍ ଦୋକାନ ସାମ୍ନାରେ ନିଆଁ ଲାଗିଥିଲା। ତେବେ ସ୍ଥାନୀୟ ଲୋକେ ଏହାକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମହାନତାର ପରିଚୟ ଦେଲେ ମନ୍ତ୍ରୀ ସମୀର ଦାସ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଦୁର୍ଘଟଣାସ୍ଥଳରୁ ଆଣି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ମନ୍ତ୍ରୀ ସମୀର ଦାସ। ପୁରୀ ଭୁବନେଶ୍ୱର ରାସ୍ତା ସିଫା ନିକଟରେ ଜଣେ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇ ମରଣ ସହ ଲଢ଼େଇ କରୁଥିବା ବେଳେ ସେହି ରାସ୍ତା ଦେଇ ନିମାପଡ଼ାରୁ ଭୁବନେଶ୍ୱର ଫେରୁଥିବା ଅବସ୍ଥାରେ ମନ୍ତ୍ରୀ ସମୀର ଦାସଙ୍କ ଆଖିରେ ଏହି ଦୃଶ୍ୟ ପଡ଼ିଥିଲା। ଏହାପରେ ବିଳମ୍ବ ନକରି ନିଜ ଗାଡ଼ିରେ ଧରି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଅର୍ଗସ୍ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ୍ ନ୍ୟୁଜ୍, ନମସ୍କାର।